ଜୁନାଗଡ଼ କୃଷିଜୀବୀ କଲ୍ୟାଣ ସଂଘ ପକ୍ଷରୁ ଜାତୀୟ କୃଷିନୀତିକୁ ବିରୋଧ କରି ରାସ୍ତାରୋକ କରାଯାଇଥିଲା। ସଂଘର ଆବାହକ ବିଶ୍ୱନାଥ କରଙ୍କ ନେତୃତ୍ୱରେ ଅଞ୍ଚଳର ଚାଷୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସ୍ଥାନୀୟ ହାତୀନଦୀ ପୋଲ ଜାତୀୟ ରାଜପଥର 26ରେ ଏକତ୍ରିତ ହୋଇ ରାସ୍ତାରୋକ କରିଥିଲେ। ଜାତୀୟ କୃଷିନୀତିକୁ ଦୃଢ଼ ବିରୋଧ କରାଯାଇଥିଲା। ସରକାର ଏହାର ପୁନର୍ବିଚାର ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଫଳରେ ପୂର୍ବାହ୍ନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ ରାଜପଥର ଉଭୟ ପଟରେ ଶତାଧିକ ଯାନବାହନ ଅଟକି ସାଧାରଣ ଚଳପ୍ରଚଳ ବ୍ୟାଘାତ ହୋଇଥିଲା। ଏହି ରାସ୍ତାରୋକରେ ଲକ୍ଷ୍ମଣ ରଣବୀର, ଦାମୋଦର ବେହେରା, ପ୍ରଭାତ ଦାସ, କୃଷ୍ଣପାଢ଼ୀ, ମହାଦେବ ନାୟକ, କାର୍ତ୍ତିକ ବାଗ, ନାରାୟଣ ପ୍ରଧାନୀ, ଲକ୍ଷ୍ମଣ ଭୋଇ, ଭବାନୀ ବାଗ, ଅକ୍ଷୟ ମେହର, ମନୋରମା ମହାଲିକ, ଲଳିତା ରଣା, ଗୀତା ଚନ୍ଦନ, ହରେକୃଷ୍ଣ ମାଝି, ହରିଶ୍ଚନ୍ଦ୍ର ମାଝି ଏବଂ ଦୁର୍ଯ୍ୟୋଧନ ମାଝି ପ୍ରମୁଖ ସାମିଲ ହୋଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ପଶ୍ଚିମ ଓଡ଼ିଶାରୁ ରଘୁନାଥ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।